ନମସ୍କାର, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଟିଭି। ମୁଁ ଅଙ୍କିତା। ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ଶନିବାର 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଶୀତ ଦିନରେ ଲଘୁଚାପକୁ ନେଇ ସମସ୍ତେ ଛାନିଆ। ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 22 ତାରିଖ ବେଳକୁ ଲଘୁଚାପ, 24ରେ ଅବପାତ ଓ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ହୋଇନପାରେ। ଏହାର ପ୍ରଭାବରେ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁ ଉପରେ ପଡ଼ିବା ସମ୍ଭାବନା ଅଧିକ। ରାଜ୍ୟରେ କେବଳ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଅଧିକ ଅପଡେଟ୍ ଓ ଲାଇଭ୍ ପାଇଁ ଯୋଡ଼ି ହେଇକି ରୁହନ୍ତୁ କେବଳ ଶ୍ରୀକ୍ଷେତ୍ର ଟିଭି ସହିତ।